ପିଲାମାନେ ଆଜି ମୁଁ ଆମର ରାଜ୍ୟ ଓ ଦେଶ ସମ୍ପର୍କିତ 10ଟି କୁଇଜ୍ ପ୍ରଶ୍ନ ପଚାରିବି। ତୁମେମାନେ ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଉତ୍ତର ନିଶ୍ଚୟ ଲେଖିବ। ପ୍ରଶ୍ନ ଏକ, ଆମ ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ଆମ ଓଡ଼ିଶାର ଜିଲ୍ଲା ସଂଖ୍ୟା 30। ପ୍ରଶ୍ନ ଦୁଇ, ଓଡ଼ିଶାର ରାଜ୍ୟପାଳଙ୍କ ନାମ କ'ଣ? ଓଡ଼ିଶାର ରାଜ୍ୟପାଳଙ୍କ ନାମ ପ୍ରଫେସର ଗଣେଶୀ ଲାଲ। ପ୍ରଶ୍ନ ତିନି, ଓଡ଼ିଶାର କେଉଁ ଜିଲ୍ଲା ଆୟତନରେ ବଡ଼ ଅଟେ? କେଉଁ ଜିଲ୍ଲା ଆୟତନରେ ବଡ଼ ଅଟେ? ଉତ୍ତର ମୟୂରଭଞ୍ଜ। ମୟୂରଭଞ୍ଜ ଜିଲ୍ଲା ଆୟତନରେ ବଡ଼ ଅଟେ। ପ୍ରଶ୍ନ ଚାରି, ଓଡ଼ିଶାର କେଉଁ ଜିଲ୍ଲା ଆୟତନରେ ଛୋଟ ଅଟେ? କେଉଁ ଜିଲ୍ଲା ଆୟତନରେ ଛୋଟ ଅଟେ? ଉତ୍ତର ଜଗତସିଂହପୁର। ଜଗତସିଂହପୁର ଆୟତନରେ ଛୋଟ ଅଟେ। ପ୍ରଶ୍ନ ପାଞ୍ଚ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା? କେବେ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା? ଉତ୍ତର 1936 ଏପ୍ରିଲ 1 ତାରିଖରେ। ପ୍ରଶ୍ନ ଛ, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଲୋକ ବାସ କରନ୍ତି? ଉତ୍ତର ଗଞ୍ଜାମ ଜିଲ୍ଲାରେ। ପ୍ରଶ୍ନ ସାତ, ଆମ ରାଜ୍ୟର କେଉଁ ଜିଲ୍ଲାରେ ସବୁଠୁ କମ୍ ଲୋକ ବାସ କରନ୍ତି? କେଉଁ ଜିଲ୍ଲାରେ କମ୍ ଲୋକ ବାସ କରନ୍ତି? ଉତ୍ତର କନ୍ଧମାଳ ଜିଲ୍ଲାରେ। ପ୍ରଶ୍ନ ଆଠ, ଆମ ରାଜ୍ୟର ସବୁଠୁ ବଡ଼ ସହରର ନାମ କ'ଣ? ସବୁଠୁ ବଡ଼ ସହରର ନାମ କ'ଣ? ଉତ୍ତର ଭୁବନେଶ୍ୱର, ସବୁଠୁ ବଡ଼ ସହର। ପ୍ରଶ୍ନ ନ, ଆମ ରାଜ୍ୟ ଓଡ଼ିଶାର ସବୁଠୁ ଶିକ୍ଷିତ ଲୋକ କେଉଁ ଜିଲ୍ଲାରେ ଅଛନ୍ତି? ସବୁଠାରୁ ଶିକ୍ଷିତ ଲୋକ କେଉଁ ଜିଲ୍ଲାରେ ଅଛନ୍ତି? ଉତ୍ତର ଖୋର୍ଦ୍ଧା ଜିଲ୍ଲାରେ। ପ୍ରଶ୍ନ ଦଶ, ଆମ ଓଡ଼ିଶାରେ ବ୍ୟାଘ୍ର ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅଛି? ବାଘମାନଙ୍କର ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅଛି? ଉତ୍ତର ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳରେ ବ୍ୟାଘ୍ର ଅଭୟାରଣ୍ୟ ଅଛି।